ମ୍ୟାଡ଼ାମ୍, ଆଜି ମୋନାର ବାର୍ଷିକ ଉତ୍ସବ ପାଳନ ହେଉଛି। କ'ଣ କରିବେ, କେମିତି ଦେଖୁଛନ୍ତି, କ'ଣ ଆପଣଙ୍କ? ଦେଖନ୍ତୁ, ଆଜି ମୋନାର ଅଷ୍ଟମ ବାର୍ଷିକ ଉତ୍ସବ। ମୋତେ ଆମନ୍ତ୍ରଣ କରିଥିବା ପାଇଁ ମୋନାର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ମୁଁ ନିଶ୍ଚିନ୍ତ ଭାବରେ ମୋନା ଭଳିଆ ସାମାଜିକ ଅନୁଷ୍ଠାନ, ଯେଉଁମାନେ ସମାଜରେ ସଚେତନ ସୃଷ୍ଟି କରୁଛନ୍ତି ନିଶା ବିରୁଦ୍ଧରେ, ସେମାନଙ୍କୁ ସ୍ୱାଗତ କରିବି। ଗୋଟେ କଥା ନିଶ୍ଚିନ୍ତ ଭାବରେ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ସମାଜର ପ୍ରତିଟି ମଣିଷଙ୍କୁ ନିଶ୍ଚିନ୍ତ ଭାବରେ କହିବା ପାଇଁ ଚାହିଁବି, ଆହ୍ୱାନ କରିବି ଯେ ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଆମ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବା, ସର୍ବୋପରି ଆମ ମାନସିକତାର ପରିବର୍ତ୍ତନ କରିବା। ଯେତେ ଦିନ ପର୍ଯ୍ୟନ୍ତ ଆମ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ ହେଇନଥିବ, ଆମ ମାନସିକତାର ପରିବର୍ତ୍ତନ ହେଇନଥିବ, ଆମେ ଯେତେ ଯାହା କଲେ ମଧ୍ୟ, ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଯେମିତି ସେମିତି ହେଇ ରହିବ। ତେଣୁ ଆସନ୍ତୁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଦଳମତ ନିର୍ବିଶେଷରେ ଏକାଠି ହେଇ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବା, ମାନସିକତାର ପରିବର୍ତ୍ତନ କରିବା। ଧନ୍ୟବାଦ। 8 ବର୍ଷ ପୁରୁଣା ହେଲାଣି ମୋନାର। ଆଜି ବାର୍ଷିକ ଉତ୍ସବ, କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ ବାଲେଶ୍ୱରବାସୀଙ୍କୁ? ନାଇଁ, ବହୁତ ଖୁସି ଅନୁଭବ କରୁନାହିଁ। ଏଇଟା ଆକ୍ଚୁଆଲି 10 ବର୍ଷ ହେଲାଣି, କିନ୍ତୁ ଆମ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଠି ବାର୍ଷିକ ସମ୍ମିଳନୀ ଆମେ କରିପାରିଛୁ, ସେବେଠାରୁ ଏଇଟା 8 ବର୍ଷ। 2015ରୁ ହେଲାଣି ସଂସ୍ଥା। ଏଇଟା 2024, 10 ବର୍ଷ ହେଲାଣି। ଖୁସି ଭଲ ଲାଗୁନି ଏଇଥିପାଇଁ କି ବାର୍ଷିକ ସମ୍ମିଳନୀ ତ ପ୍ରତ୍ୟେକ ବର୍ଷ ହୁଏ, ହେଉଛି, ହେବ, କିନ୍ତୁ ବାର୍ଷିକ ସମ୍ମିଳନୀ ଯେଉଁ ଆଭିମୁଖ୍ୟ, ଲକ୍ଷ୍ୟ ପୂରଣ ହେଇପାରୁନି। ଆମେ ନିଶାମୁକ୍ତ ବାଲେଶ୍ୱର କରିବାକୁ ଯେଉଁ ଆଭିମୁଖ୍ୟ ଆମର ରହିଛି, ସେଇଟା କେଉଁଠି ପୂରଣ ହେଇପାରିଛି? ତେଣୁ ଏଥିପାଇଁ ଖୁସି ନାହିଁ, କିନ୍ତୁ ଦୁଃଖ ବି ଅଛି ଯେ କାହିଁକି ଆମେ କରିପାରୁନାହୁଁ ବୋଲି। ମ୍ୟାଡ଼ାମ୍, ମୋନା ଯେ ଶପଥ ନେଇକି ଆରମ୍ଭ କରିଥିଲା ନିଶାମୁକ୍ତ କରିବା, ଏବେ ତ ସରକାର ଯିଏ ଅଛନ୍ତି, ଆପଣ ଦଳରେ ଅଛନ୍ତି, ଆଉ ଆପଣ କେତେ ଆଶାବାଦୀ କି ଏଇ 5 ବର୍ଷ ଭିତରେ ଆପଣ ଆଶାଟା ପୁରା ହେଇଯିବ? ଦେଖନ୍ତୁ, ଯାହା ନବକୃଷ୍ଣ ଚୌଧୁରୀ 1956 ମସିହା ଯେଉଁଟା ନିଶା ନିବାରଣ ଆଇନ କରିଥିଲେ, ସେଟା ସେ ପ୍ରଣୟନ କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିନାହିଁ ନବକୃଷ୍ଣ ଚୌଧୁରୀଙ୍କ ସମୟରେ। ତାଙ୍କ ପରଠାରୁ କେତେ ସରକାର ଆସିଛନ୍ତି, କେତେ ସରକାର, ଇଭିନ୍ ବିଗତ ସରକାର ଦୀର୍ଘ 25 ବର୍ଷ ଧରିକି, 24 ବର୍ଷ ଧରି ଶାସନ କରିଛନ୍ତି। ତାଙ୍କ ସମୟରେ ମଧ୍ୟ ଆମର ଜିଲ୍ଲାର ମଧ୍ୟ ରହିଥିଲେ ଅବକାରୀ ବିଭାଗ ମନ୍ତ୍ରୀ। ଦେଖିଲା ବେଳକୁ ଆମରି ଜିଲ୍ଲାଟା ପଡ଼ିଲା ହେଉଛି ଧଳା ଜହର ହବ୍ ଏବଂ ପ୍ରତ୍ୟେକ ଦିନ 8000 ଲିଟର ସେ ଆମିଳି ଅଠା ଦେଇକିରି ଯାଉଛି, ଜଳେଶ୍ୱର ଦେଇକି ଓଡ଼ିଶାକୁ ଆସୁଛି, ମାନେ ବାଲେଶ୍ୱର ଆସୁଛି, ବାଲେଶ୍ୱର ଓଡ଼ିଶାକୁ ଯାଉଛି। ତେଣୁ କୌଣସି ଜିନିଷ ତ ହଠାତ୍ ଦିନ ପରିବର୍ତ୍ତନ ହେଇଯାଏ।